ତମେ ରଖ, ଆମର ଦରକାର ନାହିଁ। ଇଏ ଭାଇ ତାର ଭାଇ କି ଦେଇ ଭାଇ ଦିଅନ୍ତି ଯାହାକୁ ଦିଅନ୍ତି, ପୁଅଟା ମୋର ନା, ଭାଇର ନୁହଁ, ପୁଅ ମୋର। ଶୁଣ ସିଏ ଯଦି ଦଉଛି ତମେ ଜଇତା ଆସି ଏଇଠି ବସୁଛୁ, ମୁଁ ଯାଇ ଟୋଟାଲ କେତେ ଆଡେ ବୁଲି ସାଇଲିଣି। କାଇଁ ତୁ ତ ଜାଣିଛୁ ମୁଁ ଗୁଲିଓର ପିଣ୍ଡାରେ 4ଟା ବେଳେ ଥେବି। ହଉ ଛାଡ ଯା ହେଲା। ଶୁଣୁ ଘରକୁ ଯାଇଥିଲି, ଘରେ ମାଆକୁ କହିଦେଇକି ଆସିଛି, ତୋର ତୋ ସ୍ତ୍ରୀର ତୋ ପୁଅର ମନେ କରି ଆମ ଘରେ ପହଞ୍ଚିବ। କାହିଁକି ତମେ କଷ୍ଟ କରି ନାଇଁ ଆଉ ପୁଅ ଜନ୍ମଦିନ ବା। ତୋ ପୁଅ ଏଇ ଦିନ ଜନ୍ମ ହବ, ଏଇ ଜନ୍ମଦିନ ପାଳିଲୁ ଆଉ ଭାଇ ଗଞ୍ଜେଇ ଯିବ ବୁଲିକି ନାଇକି ହେଲା, ମନେ କରିକି। ଇଏ କେତେ 100-200 ଲୋକଙ୍କ ପାଇଁ ମଧ୍ୟ ଆୟୋଜନ ହେଇଛି। ହଁ ଟୋଟାଲ ଆମ ଗାଁ ନିମନ୍ତ୍ରଣ ଆଉ କଣ 100-200 କଣ କପିନା କଣ କହୁଛୁ ମନେ କରିକି। ଶୁଣ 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 ଶୁଣ, ଆରେ ପୁଅର ଜନ୍ମଦିନ ତୋ ବଡ ଭାଇ କି କହିବି? କହିବି ମୋ ବଡ ଭାଇ କି କହିବୁନି? ବଡ ଭାଇ କାହିଁ କହିବି? ସେ ଜାଣିନି ତା ପୁତ୍ର ଜନ୍ମଦିନ ବୋଲି, କହିବି କଣ? ଆଉ ସେ ଜାଣିଛି ବେଗ ପକେଇ ବାହାରି ଗଲାଣି, ଅଫିସ ଗଲା। କୁଆଡେ ଗଲା? କଣ ଏଇ ଡ୍ୟୁଟି ଯାଉଥିଲା ନା, ବେଗ ପକେଇ ତ ଯାଉଥିଲା। ଏଇପଟେ ଗଲା? ହଁ ହଁ ଯାଉ, ସେ ତାର ଦେଖୁନୁ ତାର ଖୋଡ ପ୍ରକୃତି। ଦେଖିଲୁ ପପିନା କଣ କହିବ କହିଲୁ? ଏଠି ଲୋକଙ୍କୁ ଗାଁରେ ଖାଇବାକୁ ଦଉଛି ପୁଅ ଜନ୍ମଦିନ, ବଡ ଭାଇଟାକୁ ଏଇ ନିମନ୍ତ୍ରଣ। ବଡ ଭାଇ ଜାଣିଲି ଏଇଠି ଠିଆ ଗଲା, ଏଇଠି ଶୁଣିକି ଗଲା, ରହିନଥାନ୍ତା ସିଏ? ଏଇ ସିଏ ଭଲ ମୁଁ, କିନ୍ତୁ ତା ଯୋଉ ଘରକୁ ଯୋଉ ଆଣିଛି, ଯୋଉ ବାହା ହେଇକି ଆଇଛି, ସେ ଯୋଉ ବିଶାଳର ଛାଡ, ଆମର କଣ ଅଛି? ଭାଇ ଭାଇ ଭିତର କଥା। ସେ ବଡ ସନ୍ଧ୍ୟାବେଳକୁ ଗଲେ ଖାଇବାକୁ, ଭୋଜି ଖାଇବାକୁ ଗଲା ବେଳକୁ ବଡ ଦେଖା ହବନି ବଡ ତା ଭାଇ? ଯଦି କହିଦିଅ ସେଇଠି ଦେଖା ହବନି। ଆଉ ତାହେଲେ ଯିବା ଦେଇ ଚାଲ, ବୁଝିଲୁ? ଆଉ ସେ ଭାଇ ଭାଇର ସମ୍ପର୍କ ହେଇ କୁଆ ଯାଉଛୁ? ନାଇଁ ମ ଯାଉଛି, ଟିକେ ଡେରି ହେଇଗଲାଣି। ସେ ପୁଣି ମୋ ବସ ଛାଡିଦବ, ଡ୍ୟୁଟି ଯାଉଛି ବା। ଡ୍ୟୁଟି ଯାଉଛୁ? ହଁ। ସନ୍ଧ୍ୟାବେଳେ ବା ତୋ ପୁତୁରାର ଜନ୍ମଦିନ। ହଁ ତମକୁ ସବୁ କହିଛି ତ ସିଏ। ହଁ ଏଇ ତାର ଭାରି ଭୁଲା ମନ, ବୁଝିଲୁ? ସେ କାହାକୁ କହିଥିବ? ଶୁଣୁ, ସିଏ ଭୁଲା ମନ ନୁହଁ, ସିଏ ସମସ୍ତଙ୍କୁ ଆମକୁ କହିଛି। ଆମେ ସକାଳ ବଇଥିଲୁ, ଗନ୍ଧେଇ ଯୋଉ ବଇଥିଲେ ତାଙ୍କୁ କହିଲା, ୟାକୁ କହିଲା, ମତେ କହିଲା। ହଉ ଏଇ ତମେ ମାନେ ଡେରି କରିବନି, ତମେ ମାନେ ଟିକେ ଯାଇ ଟାଇମ ରେ ପହଞ୍ଚିଯିବ। ନାଇଁ ଆମେ ତ ବାହାରି ଗଲୁଣୁ, ତୁ ଯାଉଛୁ କୁଆଡେ? ଆରେ ସିଏ ହେଇଛି କଣ, ସିଏ ମୁଁ କାଲି ଶୁଣିଛି ସନ୍ଧ୍ୟାରେ, ସେ ବୋଉଟା ତା ଉପରୁ ଭାରି ଚିଲଉଥିଲା, କହୁଛି ଯଦି ଭାଇ ଆସିବେ। ଶୁଣୁ, ବୋହୁ ଯଦି ଚିଲା କଣ, ତମ ଭାଇ ଭାଇ ସମ୍ପର୍କ କଣ ତୁଟିଗଲା ନା କଣ? ଓହୋ, ସମ୍ପର୍କ କାହିଁ ଆମର ତୁଟିବ କହିଲୁ? ସେ ବୋଉଟା ଚିଲଉଛି, ଯଦି ଭାଇ ଆସିକି ଦୁଆର ମୁହଁରେ ଠିଆ ହୁଅନ୍ତି, ତାହେଲେ ମୁଁ ଘର ଛାଡିକି ପଳେଇବି, ମୋ ପୁଅ ଜନ୍ମଦିନ ଏଠି କରେଇ ଦେବିନି। ଦୁନିଆ ସେ ଇଏ କରୁଛନ୍ତି। ମୁଁ ସେଇଥିପାଇଁ, ମୁଁ ଯାହା ହଉ ତମେ ଭେଟ ବି ହେଇଗଲା, ଭଲ ହେଲା। ତୁ ଗୋଟାଏ କାମ ମୋର ଖାଲି କରିଦବୁ, ଯାହା ହେଲେ ମୋର ପୁତୁରାଟା, ଟଙ୍କା 5000 ସେ ଛୁଆ ହାତରେ ଟିକେ ଧରେଇ ଦବୁ। ଛୁଆ ହାତରେ ଧରେଇଦବୁ? 2 ବର୍ଷର ଛୁଆ, ତା ହାତରେ ଆମେ ଧରେଇଦବୁ? ଓହୋ, କହିକି ଛାଡ ତମେ ଯା, ଆମେ ଯାଉଛୁ। ଏଇ ଶୁଣ, ତମେ ଟିକେ ଟାଇମ ରେ ଯାଇକି ତାକୁ ଟିକେ ସହଯୋଗ। ଟାଇମରେ ସହଯୋଗ କଣ? ସେ ଆମକୁ ସହଯୋଗ କରେ, ଆମକୁ ନିମନ୍ତ୍ରଣ କରିଛି ଡାକିକି ଖାଇବାକୁ। ତମେ ଏଟା ଯଦି ବେଳି କରୁଛ ଘଣ୍ଟା ହେଇଗଲାଣି ଏଠି। ଚାଲ ଭାଇ ଭାଇ ଏଇ ଜଣେ ମିଳିମିଶି ରହିପାରିବେନି। ଇଏ ତମେ ଗୋଟେ ସଫା ଟିକେ କରୁନା, ଟିକେ ଝାଉଟା ମାରୁନା। ତମେ ଦଉନା କଣ ମୁଁ ମାରିବି ଝାଡୁ? ସନ୍ଧ୍ୟା ହେଲେ ତ ମାରୁନା। ମୁଁ ଏତେ କାମ କରିପାରିବିନି, ମୁଁ ସକାଳେ କାମ କରି କରି ମୋ ମୁଣ୍ଡ ବିନ୍ଧା ହେଲାଣି। ଏମିତିରେ ମୋ ମୁଣ୍ଡ ବିନ୍ଧା। ଘରେ ବସୁଛ, ମୁଁ ଯାଇକି ଗାଁ ସାରା ନିମନ୍ତ୍ରଣ କରିକି ଆଇଲିଣି, ତମେ କହୁଛ କଣ ହେଇଗଲା ସେଠି? ଗାଁ ସାରା ନିମନ୍ତ୍ରଣ କଲ, ବାପା ହେଇଛ କରିନଥାନ୍ତା ନା କଣ? ଏଇ ତ ଖାଲି ସବୁ ଟିକେ କଣ କରିଦେଛ, ମୁଁ ମୁଣ୍ଡେଇ ପକେଇଲି, ମୁଁ ଇଏ କରି ପକେଇଲି, ମୁଁ ସେ କରି ପକେଇଲି। ସମସ୍ତଙ୍କୁ ନିମନ୍ତ୍ରଣ କରୁଛ ତ? ସମସ୍ତଙ୍କୁ କରିଦେଇଛି, ସମସ୍ତଙ୍କୁ। ହଁ ଗାଁ ସାରା ଏମିତି ଗୋଟା ଲୋକ ନାହିଁ ଯେ ତା ଘରକୁ ଯାଇ ନ କହିଛି। ସମସ୍ତଙ୍କୁ କହିଛି? ସମସ୍ତଙ୍କୁ କହିଲି। ଆଉ ତମ ବଡ ଭାଇ କି? ବଡ ଭାଇ କି ଇଚ୍ଛା ହଉଥିଲା କହିବା ପାଇଁ, ତମେ ତ ଯେମିତିଆ ଲୋକ, ନାଇଁ ଯାଇନି ତା ଘରକୁ କହିଲି। ସତରେ ଯାଇନା ତ? ନାଇଁ। ସତ କହୁନ? ତମେ ଏମିତି କଣ କଥାଟା କହୁଛ? ସତ କହୁନା ମାନେ? କହିଲା ଯାଇନି, ଯାଇଥିଲେ କଣ ଅସୁବିଧା ହେଇଥାନ୍ତା? ତମେ ଖାଲି ଯାଇନି ନା ଦେଖେଇଥାନ୍ତ ତ, ତାପରେ ଦେଖିଥାନ୍ତ। କଣ କଥା? ତମ ଜନ୍ମଦିନଟାକୁ ମୁଁ କୋଉ ଦିନରେ ପାଳନ କରିଥାନ୍ତି? ମାନେ ତମେ କଣ ଚାହୁଁଛ? କଣ ମୁଁ ଚାହୁଁଛି ତମ ବଡ ଭାଇ କି ତାଙ୍କ ସ୍ତ୍ରୀ ମୋ ଦୁଆମରେ ପାଦ ପଡ଼ିବନି। 700-800 ଲୋକ ଖାଇବେ, 2ଟା ଲୋକ ଖାଇଲେ ଆମର ନା, ସେଇ 2ଟା ଲୋକ ଖାଇଲେ ହିଁ ମୋର ସରିଯିବ। ଅଲଗା କେହି ଖାଇଲେ ମୋର ସରିବନି, ସେଇ 2ଟା ଲୋକ ଖାଇଲେ ହିଁ ସରିଯିବ ମୋର। ଏଇ ଗୁଣଗୁରା ମତେ ଭଲ ଲାଗେ। ତମକୁ ଭଲ ଲାଗୁ ନ ଲାଗୁ, ମୁଁ କଣ କରି ପକେଇବି? ମୁଁ କଣ ମୁଣ୍ଡେଇ ପକେଇବି? ଏଇ ଆଜି ସେ ଭାଇ ତୋର ଭେଟ ହେଲେ, ଭାଇ କହିନୁ କି ପୁଅର ଜନ୍ମଦିନ ବୋଲି? ଆରେ ତୋ ଭାଇ ମୋ ବଡ ଭାଇ, ସେ ଡ୍ୟୁଟି ଯାଉଥିଲେ, କଣ କହିଲା ଅର୍ଜେଣ୍ଟ କାମ ଅଛି ବୋଲି ମତେ କହିଲେ, ଯାଉଛୁ ମୁଁ ପୁତୁରାର ଜନ୍ମଦିନ, ଆଉ ଟିକେ ପୁଅ ପାଇଁ ଗୋଟା କଣ ନେଇଯିବୁ, ଆମର ବି ଟିକେ କାମ ଅଛି, ଆମେ ଆସୁ ଟିକେ ଡେରି ହବ, ଆଉ ପୁଅ ଇଏରେ ଥାଳରେ ଟିକେ ପକେଇ ଦବୁ ଟିକେ। ଆଉ କଣ ଦେଖେ, ତମେ ରଖ, ଆମର ଦରକାର ନାହିଁ। ଇଏ ଭାଇ ତାର ଭାଇ କି ଦେଇ ଭାଇ ଦିଅନ୍ତି ଯାହାକୁ ଦିଅନ୍ତି, ପୁଅଟା ମୋର ନା, ଭାଇର ନୁହଁ, ପୁଅ ମୋର। ଶୁଣ, ସିଏ ଯଦି ଦଉଛି ତମେ ଖବରଦାର, ଯଦି ଭାଉଜ ଇଏ ଗୋଟେ ସ୍ନେହ ଶ୍ରଦ୍ଧାର କଥା। ଦେଖ ତମର ପୁଅ ଠିକ ଅଛି, ତାର ବି ପୁତୁରା,
ତାର ଯେମିତି ତମର ପୁଅ ପ୍ରତି ଯେମିତି ସ୍ନେହ ଭଲ ପାଇବା ଅଛି, ତାର ପୁତୁରା ପାଇଁ ସେମିତି ଭଲ ପାଇବା ଅଛି। ସିଏ ଗୋଟେ ସ୍ନେହ ଶ୍ରଦ୍ଧାରେ ଦେଲା, ଆଉ ସେଥିରେ ମୋର ତୋର କରିବାରେ କଣ? ଭାଇଟା ଖୁସି ମନା କଲି ନା, ଯଦି ପଇସା ରଖିବ ମୁଁ ମୋ ପୁଅକୁ ନେଇ ମୋ ବାପ ଘରକୁ ପଳେଇ ସେଇଠି ମୋର ଜନ୍ମଦିନ ଯାହା ପାଳନ କରିବା କଥା ପାଳନ କରିବି, ଏଠି କିଛି ହେଇପାରିବନି। ନାଇଁ ମୋ ଭାଉଜ, ଯଦି ଦେଖ ଘର ଭିତରେ କଳିଜଗଟା ଅଛି, ଯଦି ଭାଇ ଯଦି କଣ ରାଗ ଟାଗରେ କହିଦେଇଛି, ଏଇ ଇଏ ତ ମୁଁ ପଚାରୁଥିଲି, ତୁ ତ ଗୋଟେ ଭାଇ ଗୋଟେ କର୍ତ୍ତବ୍ୟ ଦୃଷ୍ଟିରୁ ବଡ ଭାଇ ସେ ଯାଇ ନିମନ୍ତ୍ରଣ କରିଦେଲେ କଣ ହେଇଥାନ୍ତା? ଆରେ ସିଏ ତାକୁ ନିମନ୍ତ୍ରଣ କଲେ ସିଏ ଆସିବନି ହେଲା, ମୁଁ କାହିଁକି ଆସିବନି? ତୁ ତ କର୍ତ୍ତବ୍ୟ କର, ଆଉ ତୁ ସେତିକି ବି ତମେ କରୁନ। ତାପରେ ବି ତାର ସେତିକି ଭଲ ପାଇବା ଅଛି ବୋଲି ଏଇ ପୁତୁରା ପାଇଁ ଦେଇ, ତାପରେ ତମେ କହୁଛ ଏଇ ଆମେ ରଖିବୁନି। ଗୋଟେ ସ୍ନେହ ଶ୍ରଦ୍ଧାର କଥା, ଏଗୁରା କଣ କଥା? ଜାଣିନୁ ଆମ ଘର, ତୁ କାହିଁ ତା ପଇସା ରଖୁଥିଲୁ? ଶୁଣୁ, ଘର ଏଇଟା ତମ ଘରର ସମସ୍ୟା ନୁହଁ, ଏଇଟା ଘର ଘରର ସମସ୍ୟା। ଏମିତି କେତେଟା ଲୋକଙ୍କ ପାଇଁ ଏମିଟା ଘର ଘରର ସମସ୍ୟା। ତମେ ନିଅ ରଖ, ଆଉ ଗୋଟା କଥା ଖରାପ ହବ, ଆମେ ନେଇକି ଫେରେଇଲେ କଥା ଖରାପ ହବ। ସେ କହିବେ ହେଇ ମୁଁ ଗୋଟା ପଠେଇଲି ସେ ରଖିଲେନି। ମନ ଦୁଃଖ କରନି, ସିଏ ପୁଣି ଥାଉ ପଇସା ଥାଉ। ମନ ଦୁଃଖ ନୁହଁ, ଇଏ ଭାଇ ଭାଇ ସମ୍ପର୍କ। ଜାଣିନୁ କଥାଟା ତୁ ଟିକେ ରହ, ତୁ ଚୁପ ରହ, ତୁ କଣ ଜାଣିଛୁ କହିଲୁ? ଶୁଣ ମୁଁ କଣ କହୁଛି, ଶୁଣ ମୁଁ କଣ କହୁଛି, ଶୁଣ ପଇସା ମୁଁ ରଖୁଛି। ହଉ ହଉ ଶୁଣ, ଟିକେ ରହ ଟିକେ। ଆମେ ଯାଉଛୁ, ତମେ ତମ ଘର କଥା ଘରେ ରହୁ, ଆମେ କାହିଁ ରହିବୁ? କଥା ଖରାପ ହବ, ତମେ ତମ ଭିତରେ ବୁଝାସୁଝା ହବ। ଯଦି ପଇସା ଭାଇ ରଖୁଛ, ଦେଇଥିଲେ ସେଇମାନଙ୍କୁ ଭାଇକି ବି ଡାକି ନେଇ ଆସିବ। ନାଇଁ ପଇସା ରଖୁଛି, ଆମର କାମଟା ସରିଯାଉ, ଆଉ ପଇସା ମୁଁ ବାଟରେ ଫେରିବି। କିଛି ଦରକାର ନାହିଁ, ପଇସା ଦେଇଛନ୍ତି ଯେମିତି ସେ ବାହାର ଲୋକଙ୍କ ହାତରେ ଦେଇଛନ୍ତି। ଯଦି ଏଇନା ତମେ ନ ଡାକିବ, ଗାଁରେ ସେ ଲୋକ କଣ ଖାଏ, ସବୁଆଡେ ଗପିବେ ଯେ ତାଙ୍କର ପଇସା ରଖିଦେଲେ, ଆଉ ଦେଖିଲା ଡାକିଲେନି। ଯାଇ ତମେ ଚୁପଚାପ ତମ ବଡ ଭାଇକି ଡାକିଦିଅ, ତାଙ୍କ ସ୍ତ୍ରୀକି ବି ଡାକିଦିଅ, ଆଉ ତାଙ୍କ ପୁଅକୁ ବି ଡାକିଦିଅ। ସେମାନେ କାହିଁ ଆସିବେ? ତାଙ୍କ ସ୍ତ୍ରୀ ମାନେ କହୁନା ନାନା ଡାକ ସ୍ତ୍ରୀ। ନାନା, ତମ ନାନା ମାନେ ତମ ଭାଉଜକୁ ଯାଅ ଡାକିଦବ। ରକ୍ତ ମୁଁ ଡାକୁଛି। ନାଇଁ ତମେ ରଖିଥା, ତମ ଭାଇ ପଇସା ତମେ ରଖିଥା, ତମ ଭାଉଜକୁ ସେଥିରେ ଶାଢୀ କିଣି ଦେଇଦବ। ମୋ ପୁଅ ଜନ୍ମଦିନ ଶାଢୀ ଗୋଟେ ଦବନି ନା, ତମ ଭାଉଜକୁ ନାନାକୁ ଶାଢୀ ଦେଇଦବ। ଯାଅ।